ବିଜେଡି ସରକାରଙ୍କ କଳଙ୍କିତ ଇତିହାସର ମୁକସାକ୍ଷୀ କପ୍ତିଶୋଳ ବସୁଧା ପାଣି ଟାଙ୍କି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ପାଣି ଟାଙ୍କି କାମ। ଶୁଦ୍ଧ ପାନୀୟ ଜଳ ଆଜି ବି କପ୍ତିଶୋଳବାସୀଙ୍କ ପାଇଁ ସାତ ସପନ। ଲକ୍ଷ୍ୟ ଥିଲା ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହେଲେ କପ୍ତିଶୋଳ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ପାଇପାରିବେ, କିନ୍ତୁ ଦୁଃଖର ବିଷୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧ ପନ୍ତରିଆ ହୋଇ ଛିଡ଼ା ହୋଇଛି ପାଣି ଟାଙ୍କି। ଇଏ ହେଉଛି ଚବିଶ ବର୍ଷ ସ୍ଥିର ବିଜେଡ଼ି ସରକାର ଏକଛତ୍ରବାଦ ଯେଉଁ ଶାସନ ହେଉଥିଲା ତାର ମୁକସାକ୍ଷୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଲକ୍ଷ୍ୟ ଥିଲା ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ଲୋକେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ବି ବହୁ ଗାଁରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିପାରିନି। ପୂର୍ବ ବିଜେଡ଼ି ସରକାର ବସୁଧା ଯୋଜନାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳ ଜନସାଧାରଣ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବର୍ଷାରେ ଉର୍ଦ୍ଧ ହେବ ତ କାମ ତ ଆଗରୁ ଚାଲିଥିଲା, ବଟ୍ ମଝିରେ ବନ୍ଦ ହୋଇଗଲା ହଠାତ୍ କିନା, ତାପରେ ତ ଏବେ ତକ ବି ଏମିତି ଅଛି। ତ ସରକାର କାମ ଯେହେତୁ ଆମେ ପାଣି ପାଇଁ ଟିକେ ହଇରାଣ ବି ହେଉଛେ, ତ ସେଥିପାଇଁ ଆମର ଇଚ୍ଛା ଯେ ଆମର ଯେଉଁ ସେ ତ ପୁରୁଣା ସରକାର ତ ଚାଲିଗଲାଣି, ନୂଆ ସରକାର ପାଖକୁ ଆମର ଏତିକି ଅନୁରୋଧ ଯେ ଏଇଟା କେମିତି ଫୁଲଫିଲ୍ କରାଯିବ, କେମିତି ଶୀଘ୍ର ଟିକେ କାମ ହେଲେ ଆମେ ବି ଟିକେ ଉପକୃତ ହୋଇଥାନ୍ତେ। କାମ ତ ଦେଢ଼ ବର୍ଷ ଉପରେ ଆରମ୍ଭ ହୋଇଛି, ଆଉ କାମ ତ ଚାଲିଥିଲା, ତାପରେ ବନ୍ଦ ହୋଇଛି। ବନ୍ଦ ହୋଇକି ଲେବର୍ ଗା ଆସୁଛନ୍ ଯାଉଛନ୍, କାମ କିଛି ହେଉନି। ତାପରେ ପଞ୍ଚାୟତକୁ ବି ଗଲି, ପଞ୍ଚାୟତବାଲା ବି ବୁଝୁନାହାନ୍ତି କି ବ୍ଲକ୍ବାଲା ବି କିଛି କେହି ବୁଝୁନାହାନ୍ତି। ଆମର ତ ପାଣିର ବହୁତ ଖାଇବା ପିଇବା ପାଣି ଟିକେ ବହୁତ ଅସୁବିଧା, ମାନେ କାମ ଟିକେ ଶୀଘ୍ର ହୋଇଥିଲେ ଭଲ ହୋଇଥାନ୍ତା। ଆଉ ଏ ହେଉଛି କପ୍ତିଶୋଳରେ ଥିବା ଅର୍ଦ୍ଧ ନିର୍ମିତ ପାଣି ଟାଙ୍କି। ବର୍ଷେରୁ ଅଧିକ ହେବ ଏଭଳି ଅଧାପନ୍ତରିଆ ଭାବେ ପଡ଼ି ରହିଛି କାମ। ନିମ୍ନମାନର କାମ ଯୋଗୁଁ କାମ ନ ସରୁଣୁ ବିଲ୍ଡିଂ ଭାଙ୍ଗିବାକୁ ବସିଲାଣି। ବହୁ ଦାବି ପରେ 2022-23 ଆର୍ଥିକ ବର୍ଷରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ମୟୂରଭଞ୍ଜ ଦ୍ୱାରା 66,95,536 ଟଙ୍କାରେ ପାଣି ଟାଙ୍କି କାମ ଆରମ୍ଭ ହୋଇଥିଲା। ମାତ୍ର କାମ ଆରମ୍ଭରୁ 2 ବର୍ଷ ବିତିବାକୁ ବସିଲାଣି, ହେଲେ କାମ ସରୁନି। ନା ଠିକାଦାରଙ୍କ ଦେଖା ଅଛି, ନା ବିଭାଗୀୟ ଅଧିକାରୀଙ୍କର। ବହୁତ ଦିନ ହେଇଯାଇଛି, 2 ବର୍ଷ ଲାଗିଗଲା, 2 ବର୍ଷ ଲାଗିଗଲା, ତେବେ ବି ଏମାନଙ୍କ ଦେଖା ନାହିଁ। ଖରାଦିନେ ତ ଆମେ ପାଣି ଖାଇତେ ମିଳିଲା ନାହିଁ। ସରକାରକୁ କହିବ ଆଉ ଟିକେ ଜଲ୍ଦି କର, ପାଣି ପାଇଁ ବହୁତ ସମସ୍ୟା। ଅଙ୍ଗନବାଡ଼ି ସ୍କୁଲରେ ଯେଉଁ ଟ୍ୟୁବୱେଲ୍ ଅଛି ସେ ଟ୍ୟୁବୱେଲ୍ରୁ ଠିକ୍ ପାଣି ବାହାରୁନି, ପିଇବା ପାଣି ଉପଯୋଗୀ ନାହିଁ, ନାଲି ହୋଇଯାଉଛି କିଛି ସମୟ ପରେ। ତାପରେ ଛୋଟ ଛୁଆମାନଙ୍କ ଧୋଇବା ଖାଇବା ପାଇଁ ବହୁତ ଅସୁବିଧା ହେଉଛି ପାଣି। ଆଉ ଗାଁ ଲୋକମାନେ ବି ଏଇ ଯେ ବର୍ଷା ଦିନ ହୋଇଗଲା, କୂଅ ଫୁଅ ସବୁ ଭର୍ତ୍ତି ହୋଇଯାଉଛି, ଟ୍ୟୁବୱେଲ୍ରୁ ଠିକ୍ ପାଣି ବାହାରୁନି, ନାଲି ପାଣି ବାହାରୁଛି। ତେଣୁକରି ଆମ ଯଦି ପାଣି ଟାଙ୍କିଟା ଯଦି ଠିକ୍ ହୋଇକି ପାଇପ୍ ପାଣି ସବୁଆଡ଼େ ସାପ୍ଲାଏ ହୁଅନ୍ତା ସ୍କୁଲ ଅଙ୍ଗନବାଡ଼ି ଗାଁକୁ, ତାହେଲେ ଆମେ ଉପକୃତ ହୁଅନ୍ତେ। ଆଉ ଆମେ ଟାଙ୍କିଟା ତ ମାନେ ଯେ କାଜ କରି ମିସ୍ତ୍ରୀ ଆମେ ଏଖାନେକାର, ସେଇଟା ମାନେ ଯେ ଆଗେ କି ଅସୁବିଧା ଥିଲେ ଏଇଟା ବୋଲିପାରିବ ନା। ଆମେ ପ୍ରାୟ ଏସିଛି 10 ଦିନ ହେଲ, ଗ୍ରାମେ ଲୋକଟେ ଜିଜ୍ଞାସା କରିଛି, ତ ତାର ବୋଲଛେ ପଇସା ମାନେ ଯେ ଠିକ୍ ଦେଇ ନା, ତ ତାର ଜନ୍ ମାନେ ଯେ କାଜଟା ବନ୍ଧ ଅଛେ, ପ୍ରାୟ 9 ମାସ থেকে ବନ୍ଧ ଅଛେ। ଆର ପଇସା ମାନେ ଯେ ଆଗେ ଲୋକ ଗେଲ ଯେ ଛିଲ তারা মানে কাজ করেছিল, তারা মানে ঠিক ভাবে পয়সা পায়নি, সেটা বলা গেছে। আদিবাসী অধ্যুষিত ময়ূরভঞ্জ জেলা শুলিয়াপোতা ব্লক বাঘড়া পঞ্চায়েত কপ্তিশোল সরকারের বিভিন্ন উন্নয়নমূলক যোজনা এখানে পৌঁছিছে সত, হলে কিছু কার্যকরী হয়নি, ফলে এখানে যোজনা পৌঁছি বি অপহঞ্চ হয়ে যাইছে। বাকি রইলা দেখিবা পাই কেবে এই পানি ট্যাঙ্কি কার্য সম্পূর্ণ হব, কেবে কপ্তিশোলবাসী শুদ্ধ পানীয় জল পাই পারিবে। ময়ূরভঞ্জ কপ্তিশোল জয়ন্ত ধড়া, অর্গস নিউজ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।